ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କିଛି ଆପଣମାନଙ୍କ ଛୋଟ ଛୋଟ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ଡେଲିକା ଲାଇଫ୍ରେ ନିହାତି ୟୁଜଫୁଲ୍ ହେବ। ଚାଲନ୍ତୁ ଦେଖିବା ଆଜି ମୋର କ'ଣ କ'ଣ ସବୁ ଟିପ୍ସ ଆଉ ଟ୍ରିକ୍ ଅଛି, ଯେଉଁଟାକି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାରରେ ନିହାତି ଭାବରେ ଆସିବ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସଟି। ଆପଣମାନେ ସାଧାରଣତଃ ପେଷ୍ଟ ବ୍ୟବହାର ହେଇସାରିଲା ପରେ ଆପଣମାନେ ତାକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେହି ପେଷ୍ଟରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନଙ୍କର ନିହାତି ଭାବରେ କାମରେ ଆସିବ। ତ ଯେତେବେଳେ ଆମର ମାନେ ଡୋର୍ ମାନଙ୍କରେ ଷ୍ଟପର୍ ନଥାଏ, ତ ପବନ ହେଉ କି ଯାହା ହେଉ, ଆମର ଡୋର୍ଟା ମାଡ଼ ହେଇକିରି ଛକ ପଡ଼ିଥାଏ ବା ଆମର ଅସୁବିଧା ହୋଇଥାଏ। ତ ଆପଣମାନେ କ'ଣ କରିବେ ନା, ପେଷ୍ଟର ଏଇ ମଝିରୁ କଟ୍ କରିକିରି ଆପଣମାନେ ମୁଣ୍ଡ ପଟଟାକୁ ରଖିଥିବେ, ଯେଉଁଟାକି ଆମର କବାଟର ତଳେ ଆପଣମାନେ ମୁଁ ଯେଉଁ ଟାଇପ୍ର ଭର୍ତ୍ତି କରୁଛି, ଆପଣମାନେ ସେଇଭଳିଆ ପୁସ୍ କରିକି ରଖିବେ, ଯାହାଫଳରେ କି ଆପଣମାନଙ୍କ ଡୋର୍ଟା ସେଇଠି ଲକ୍ ହେଇକି ରହିବ ଆଉ ପବନ ଯେତେ ହେଲେ ମଧ୍ୟ ସେ ଆଉ କାନ୍ଥରେ ବାଡ଼େଇ ହେବ ନାହିଁ। ଗୋଟେ ଷ୍ଟପର୍ ଟାଇପ୍ର ସେଇଟା ଗୋଟେ ସାହାଯ୍ୟ ଆମକୁ କରିଥାଏ। ତ ଆପଣମାନେ ମାର୍କେଟରୁ ଷ୍ଟପର୍ ଆଣିକି ତ ଡୋର୍ ମାନଙ୍କରେ ଲଗାଉଥିବେ। ତ ମୁଁ ଯେଉଁ ପ୍ରକାର ଆପଣମାନଙ୍କୁ ଦେଖେଇଲି ପେଷ୍ଟର, ସେଇଟା ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଘରେ ୟୁଜ୍ କରନ୍ତୁ। ଆପଣମାନଙ୍କର ମନି ତ ସେଭ୍ ହେବ ଆଉ ଆପଣମାନଙ୍କୁ ବଜାରରୁ ଯାଇକରି ଷ୍ଟପର୍ ଆଣିବା ପାଇଁକା ଆଉ ପଡ଼ିବ ନାହିଁ, ଯାହାଫଳରେ କି ଆପଣମାନଙ୍କର ମନି ମଧ୍ୟ ସେଭ୍ ହେଇକିରି ରହିବ। ଦେଖନ୍ତୁ, ମୁଁ କବାଟରେ ଲଗେଇଛି। ଆପଣମାନେ ଯେତେ କବାଟକୁ ପେଲିଲେ ମଧ୍ୟ ତାର ଯେଉଁ ମୁହଁର ରହିଛି ବେସ୍ଟା, ସେଇଟା କବାଟକୁ ଲକ୍ କରିକି ରହିଲା ଭଳିଆ ସିଏ ରହିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଫାର୍ଷ୍ଟ ଟିପ୍ସଟା ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା, ମୋର ସେକେଣ୍ଡ ଟିପ୍ସ କ'ଣ ଅଛି ଦେଖିବା। ତ ଆମେ ସାଧାରଣତଃ ହ୍ୟାଙ୍ଗରରେ ଲୁଗା ଟାଙ୍ଗିଥାଉ। ତ ହ୍ୟାଙ୍ଗରରେ ଆମେ ଲୁଗା ଟାଣିବା ସହିତ ପୋଷାକ ମଧ୍ୟ ଆମେ ରଖିଥାଉ। ତ ହ୍ୟାଙ୍ଗରରେ ମୋଜାର କ'ଣ ସମ୍ପର୍କ ରହିଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ଘରେ ପୁରୁଣା ମୋଜା ଥିଲେ ଆପଣମାନେ ତ ତାକୁ ୟୁଜ୍ କରୁନଥିବେ, କିନ୍ତୁ ମୁଁ ଯେଉଁ ଆପଣମାନଙ୍କୁ ହ୍ୟାଙ୍ଗରରେ ମୋଜା ପୂରେଇକି ଦେଖାଉଛି ଯେ ଆପଣମାନେ କେଉଁଥିରେ ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ମୋଜାକୁ ମୋ ହ୍ୟାଙ୍ଗରରେ ଭଲସେ ପୂରେଇ ଦେଲି। ଆଉ ଆପଣମାନେ ଏଇ ଟିପ୍ସ ଦେଖିଲେ ପୁରୁଣା ମୋଜାକୁ ଆପଣମାନେ କେବେ ବି ଫୋପାଡ଼ିବେନି। ଏଇଭଳିଆ ଆପଣମାନେ ହ୍ୟାଙ୍ଗରରେ, ଆପଣମାନେ ତ ଗଡ଼ରେଜରେ ହ୍ୟାଙ୍ଗରରେ ଲୁଗାପଟା ରଖୁଥିବେ, ତ ଏଇ ହ୍ୟାଙ୍ଗରରେ ମୋଜାଟିକୁ ଆରାମ। ତ ଆପଣମାନଙ୍କ ଘରେ ତ ଯେଉଁ ଖଟ ଅଛି, ବେଡ଼୍ ଅଛି, ତ ବେଡ଼୍ ଗୁଡ଼ାକର ଯେଉଁ ତଳେ ଆମର କୌଣସି ହାତ ପାଇନଥାଏ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋର ଖଟର ତଳଟା ବହୁତ ହାଇଟ୍ କମ୍, ତ ସେଥିପାଇଁ ଝାଡ଼ୁ ମଧ୍ୟ ତା ଭିତରେ ପଶି ପାରିନଥାଏ। ତ ଆପଣମାନେ ଏହି ହ୍ୟାଙ୍ଗର ମୋଜା ସାହାଯ୍ୟରେ ଆପଣମାନେ ତା ତଳେ ଯେଉଁ ଅଳିଆ ଅଛି, ଆପଣମାନେ ସେଇଟାକୁ ୟୁଜ୍ କରିକିରି ସଫା କରିପାରିବେ। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଆଉ ଦେଖନ୍ତୁ, ମୁଁ ହ୍ୱାଇଟ୍ ମୋଜା ଏଥିପାଇଁ ନେଇଛି କି ଆପଣମାନଙ୍କୁ ମଇଳାଟା ସେଥିରେ ସହଜରେ ଜଣାପଡ଼ିବ। ତ ସେଥିପାଇଁ ମୁଁ ହ୍ୱାଇଟ୍ ମୋଜା ନେଇଛି। ଦେଖନ୍ତୁ, ଆପଣମାନେ ବେଡ଼୍ର ତଳଟାକୁ ବା ଫ୍ରିଜ୍ ତଳ ଯେଉଁଗୁଡ଼ାକରେ ଝାଡ଼ୁ ଆମର ପଶି ପାରୁନଥିବ, ତ ଆପଣ ୟାର ଭିତରେ ପଶେଇକିରି ଆପଣମାନେ ଅଳିଆ ସବୁ କାଢ଼ିପାରିବେ। ଦେଖନ୍ତୁ, ମୋର କେମିତି ଅଳିଆ ମାନ ବାହାରିଛି ଆଉ କେତେ ଅସନା ଖଟ ତଳ, ଯାହାଫଳରେ କି ଆମର ଝାଡ଼ୁ ମଧ୍ୟ ସେ ପଶି ପାରୁନାହିଁ। ତ ଚାଲନ୍ତୁ ଯିବା, ନେକ୍ସଟ ଟିପ୍ସ କ'ଣ ଅଛି। ତ ଆମେ ସାଧାରଣତଃ ଆମର କିଚେନରେ ପିଆଜର ବ୍ୟବହାର ତ ଆମେ ନିଶ୍ଚିନ୍ତ କରିଥାଉ, ନନଭେଜରେ କରିଥାଉ। ତ ଆମ ଘରେ ସାଧାରଣତଃ ସମସ୍ତଙ୍କ ଘରେ ପିଆଜ ଥାଏ। ଆଜିକା ଡେଟ୍ରେ ଆମର ପିଆଜ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ତ କିଛି ପିଆଜ ଆମର ସଢ଼ି ଯାଇଥାଏ, ଯାହାଫଳରେ କି ଆମେ ସେ ପିଆଜକୁ ଫୋପାଡ଼ି ଦେଇଥାଉ। ତ ମାର୍କେଟରେ ଜାଣିଥିବେ ପିଆଜର ଦାମ କେତେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେଖେଇବି, ଯେଉଁଟା ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଆପଣମାନେ ବହୁତ ଦିନ ଧରି ପିଆଜକୁ ଘରେ ଷ୍ଟୋର୍ କରିକି ରଖିପାରିବେ। ତ ଆପଣ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ମୁଁ ଯେଉଁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଦେଖାଉଛି, ସେଇଟା ଆପଣ ମିସ୍ କରିଯିବେ। ତ ଦେଖନ୍ତୁ, ପିଆଜର ଯେଉଁ ମୁଣ୍ଡଟା ଥାଏ, ସେଇଠୁ ହିଁ ଆମର ପିଆଜଟା ପୋଚା ହେବାଟା ଷ୍ଟାର୍ଟ ହେଇଥାଏ। ତ ଆପଣମାନେ ପିଆଜର କ'ଣ କରିବେ ନା, ଯେଉଁ ମୁଣ୍ଡ ପର୍ସନଟା ରହିଛି, ଆପଣମାନଙ୍କୁ ମୁଁ ଦେଖାଉଛି ଦେଖନ୍ତୁ, ତ ସେଇଟାକୁ ଆପଣମାନେ ଟିକେ କଟ୍ କରିକି କାଢ଼ିଦେବେ। ଦେଖନ୍ତୁ, ମୁଁ କେମିତି କାଟୁଛି। ଆପଣ ବେଶୀ କାଟିବେନି, କେବଳ ତା ଉପର ମୁଣ୍ଡଟାକୁ ହିଁ ଆପଣମାନେ କାଟିବେ, କାରଣ ପିଆଜ ଯେତେବେଳେ ପୋଚା ହେଇଥାଏ, ତ ତା ମୁଣ୍ଡରୁ ହିଁ ପୋଚା ହେଇଥାଏ। ତ ଯାହାଫଳରେ କି ଆମେ ପିଆଜକୁ ଫୋପାଡ଼ି ଦେଇଥାଉ। ତ ଦେଖନ୍ତୁ, ମୁଁ କେମିତି ମୁଣ୍ଡଟାକୁ ତାର କେବଳ ମୁଣ୍ଡଟାକୁ ହିଁ କାଢ଼ିଲି, ଆଉ ଆପଣ କୌଣସି ଜିନିଷକୁ କାଟିବେ ନାହିଁ। ତ ଆପଣମାନେ ଏହି ଟାଇପ୍ର ଯଦି ପିଆଜ ଗୁଡ଼ିକୁ କାଟିକିରି ଆପଣମାନେ ରଖିବେ, ତ ଆପଣମାନଙ୍କର ପିଆଜ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, ଯାହାଫଳରେ କି ଆମର ଜିନିଷ ମଧ୍ୟ ନଷ୍ଟ ହେବ ନାହିଁ। ଦେଖନ୍ତୁ, ମୁଁ କେବଳ ପିଆଜର ମୁଣ୍ଡଟାକୁ ହିଁ କେବଳ କାଟିବି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟା ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ ନିହାତି ଭାବରେ ଏ ଟିପ୍ସଟିକୁ ଘରେ ବ୍ୟବହାର କରନ୍ତୁ ଆଉ ମୋତେ ନିହାତି ଭାବରେ ଜଣାଇବେ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ତ ଆମେ ସାଧାରଣତଃ ଯେତେବେଳେ ନେଲ୍ ପଲିସ୍ ଲଗାଇଥାଉ, ଭୁଲ ବଶତଃ ଆମର କେତେବେଳେ ଫ୍ଲୋରରେ ଆମର ନେଲ୍ ପଲିସ୍ଟା ପଡ଼ିଯାଇଥାଏ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ନେଲ୍ ପଲିସ୍ ପକାଇକିରି ଆମେ ଯେତେ ଘର ପୋଛିଲେ ସୁଦ୍ଧା ବି ଆମର ସେ ନେଲ୍ ପଲିସ୍ ଦାଗଟା କେବେ ବି ଛାଡ଼ି ନଥାଏ, ଯାହାଫଳରେ କି ଆମ ଫ୍ଲୋରଟା ବହୁତ ଅସନା ହେଇଥାଏ। ତ ଆମେ ଏହାକୁ କେମିତି ଉପାୟରେ ଆମେ ତାକୁ ନେଲ୍ ପଲିସ୍ଟା ଛଡ଼େଇବା? ଆମର ତ ନେଲ୍ ରିମୁଭର୍ ଅଛି ନେଲ୍ ପଲିସ୍ ଛଡ଼େଇବା ପାଇଁକା, କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କୁ ଗୋଟେ ଘରୋଇ ଉପାୟରେ ଫ୍ଲୋର୍ କେମିତି ନେଲ୍ ପଲିସ୍ରେ କ୍ଲିନିଂ ହେବ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମାର୍କେଟରେ ଆପଣମାନେ ତ ରିମୁଭର୍ ପାଇପାରିବେ, କିନ୍ତୁ ଆପଣମାନେ କ'ଣ କରିବେ ନା ତା ଉପରେ ନେଲ୍ ପଲିସ୍ ଉପରେ କିଛି ଲୁଣକୁ ଆପଣମାନେ ଦେବେ, ଯେଉଁଟାକି ଆମ କିଚେନ୍ ରୁମ୍ରେ ସଦାସର୍ବଦା ରହିଥାଏ। ତ ଆପଣମାନେ ଏହି ଲୁଣକୁ ଆପଣ କ'ଣ କରିବେ ନା ସେ ନେଲ୍ ପଲିସ୍ ଉପରେ ଭଲକିରି ଦେଇଦେବେ ଆଉ ଆସ୍ତେ ଆସ୍ତେ କିରି ମସାଜ କଲା ଭଳିଆ ଟିକେ ପ୍ରେସ୍ କରିକିରି କରିବେ। ନହେଲେ ଆପଣ ହାତରେ ଯଦି ନ କରିପାରିବେ, ଗୋଟେ ସଫା କଟନ୍ ଉପରେ ମଧ୍ୟ ଏହାକୁ ଆପଣ ପ୍ରେସ୍ କରିକି ଘଷି ପାରିବେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋର କେମିତି ସବୁ ଛାଡ଼ିଗଲା। ଦେଖନ୍ତୁ, ଗୋଟେ ଘରୋଇ ଉପଚାର, ଏଇଟା ହେଉଛି ଭଲ ଟିପ୍ସଟେ ଆପଣମାନଙ୍କ ପାଇଁ। ଯଦି ବି ଆପଣମାନଙ୍କ ଫ୍ଲୋରରେ ମାନେ ଅସାଧାରଣତଃ ଭାବେ ନେଲ୍ ପଲିସ୍ ପଡ଼ିଯାଇଥିବ, ତାହେଲେ ଆପଣମାନେ ଜଷ୍ଟ ଲୁଣ ପକାଇକିରି ତାକୁ ଟିକେ ନାକୁ ରଫଲି ତାକୁ ଟିକେ ପ୍ରେସ୍ କରିକି ଘଷିଦେବେ। ଦେଖିବେ, ଆପଣମାନଙ୍କ ଫ୍ଲୋର୍ ପୁରା କ୍ଲିନ୍ ହେଇଯିବ। ତ ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା? ନିହାତି ଭାବରେ ମୁଁ ଆଶା କରୁଛି ଭଲ ଲାଗିଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଫ୍ଲୋର୍ଟି ଆପଣମାନଙ୍କୁ ପୁରା ଦେଖାଉଛି ସଫା କରିକିରି। ସେ ନେଲ୍ ପଲିସ୍ଟା ଲୁଣଟାକୁ ପୁରା ଅବଜର୍ଭ କରିଦେବ, ଯାହାଫଳରେ କି ଆମର ଫ୍ଲୋର୍ଟା ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଆପଣ ମାର୍କେଟରୁ ଆଉ ରିମୁଭର୍ କିଣିକିରି ଆଉ ପକାଇବା ପାଇଁକା ପଡ଼ିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫ୍ଲୋର୍ଟି ପୁରା ପରିଷ୍କାର ହେଇଗଲା କି ଜଣା ହିଁ ପଡ଼ିଲାନି କି ଏଠି ଆମର ନେଲ୍ ପଲିସ୍ ପଡ଼ିଥିଲା ବୋଲିକା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ଏବେ ତ ବର୍ଷା ଦିନ ଆସିଲାଣି, ସମସ୍ତେ ଛତାରେ ୟୁଜ୍ କରୁଥିବେ। ତ ଆମର ବେଳେବେଳେ ଛତାର କ'ଣ ହୁଏ ନା ଯେଉଁ ଫିତାଟା ଥାଏ ତାକୁ ଲକ୍ କରି ରଖିବା ପାଇଁକା, ସେଇଟା ଆମର ଛିଣ୍ଡି ଯାଇଥାଏ, ଯାହାଫଳରେ କି ଆମର ଛତାଟା କ'ଣ ହୁଏ ନା ଖୋଲା ହେଇକି ପଡ଼ିଥାଏ, ସୁନ୍ଦର ଦେଖାଯାଏନି ଆଉ ବାହାରକୁ ନେବା ପାଇଁକା ମଧ୍ୟ ଆମକୁ ଭଲ ଲାଗିନଥାଏ। ଆମେ ଯେତେବେଳେ ଛତାଟାକୁ ବନ୍ଦ କରୁନା, ସେତେବେଳେ ତା'ର ହୁକ୍ ଥିଲେ ଆମେ ତା ହୁକ୍ଟା ଦେଇଦେଉ। ତ ଆମେ ଯଦି ମାର୍କେଟକୁ ଛତା ନେଇକି ଯିବା କି କୌଣସି କାମ ପାଇଁ ନେଇକି ଯିବା, ତ ଆମକୁ ଅସୁବିଧା ହୋଇଥାଏ। ତ ଆପଣମାନେ କ'ଣ କରିବେ ନା ଘରେ ତ ହେୟାର ବ୍ୟାଣ୍ଡ ଆପଣମାନଙ୍କ ଘରେ ନିଶ୍ଚିନ୍ତ ଥିବ। ତ ଆପଣମାନେ ଛତାଟାକୁ ଭଲକିରି ସାଇଜ୍ କରି ମୋଡ଼ିକିରି ଆପଣମାନେ ମଝିରେ କିରି ଆମ ଯେଉଁ ହେୟାର ବ୍ୟାଣ୍ଡ ଅଛି ସେଇଟାକୁ ଦେଇଦେବେ। ଦେଖିବେ, ଆରାମସେ ଆପଣମାନଙ୍କ ଛତା ପୁରା ଲକ୍ ହେଇକି ରହିଯିବ, ଯାହାଫଳରେ କି ଆମକୁ ଅସୁବିଧା ହେବାକୁ ଆଉ ପଡ଼ିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପୂରେଇ ଦେଲି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ାକ ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।